নমস্কার মুমতা আপন স্বাগত করছি মো আজ ভিডিওরে আজ আপন মানুষ এক সুন্দর টপিক উপরে ভিডিও নিয়ে আসিছি আজর ভিডিওরে আমি আলোচনা করা নরক চতুর্দশী কাইকে পান করা যায় বা যমদেবতা দীপ কাইকে লগাজ তা সহ ধনতেরসরে আমি কিপর পূজা করা মহাল্মী কিপর পূজা করা কুবের মহারাজ কিপর পূজা করা ধনবন্তরী কিপর পূজা করা ଓ ଘରକୁ କେଉଁ ଜିନିଷ ଆଣିଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଏବଂ ଆମ ଘରେ ଅବସ୍ଥାନ କରିବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଅନ୍ତୁ ଯାହାଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ ଏହି କାର୍ତ୍ତିକ ମାସ ବାର ମାସ ମଧ୍ୟରେ ଶ୍ରେଷ୍ଠ ମାସ ବା ଧର୍ମ ମାସ ଏହି ଧର୍ମ ମାସର ସବୁଦିନ ଗୁଡ଼ିକ ଶ୍ରେଷ୍ଠ ଏହି ଶ୍ରେଷ୍ଠ ଦିନମାନଙ୍କ ମଧ୍ୟରେ କେତେଗୁଡ଼ିଏ ଦିନକୁ ଶ୍ରେଷ୍ଠତମ ବୋଲି ବିବେଚନା କରାଯାଇଛି ସେହି ଶ୍ରେଷ୍ଠତମ ଦିନ ଗୁଡ଼ିକ ମଧ୍ୟରେ ନରକ ଚତୁର୍ଦ୍ଦଶୀ ଧନତେରସ ଦୀପାବଳି ଅନ୍ୟତମ କାର୍ତ୍ତିକ ମାସ କୃଷ୍ଣ ତ୍ରୟୋଦଶୀ ତିଥିକୁ ধন ত্রয়োদশী বা ধনতেরস বা ধনুয়ন্তরী জয়ন্তী রূপে পান করা যায়। নভেম্বর দশ তারিখ দিন বারোটা ছু নভেম্বর এগারো তারিখ দিন গোটা অঠাবন পর্যন্ত আমার ত্রয়োদশী তিথি রয়েছে এই ত্রয়োদশী তিথি আমনতেরস পর্ব পাাল করাই পড়ি এই ধনতেরস দিন মাতা লক্ষ্মী ଶ୍ରୀ ଗଣେଶ ଧନର ଦେବତା କୁବେର ଧନ୍ୱନ୍ତରୀ ଏବଂ ଧର୍ମ ଦେବତା ଯମରାଜାଙ୍କୁ ପୂଜା କରାଯାଏ ନଭେମ୍ବର ଏଗାର ତାରିଖ ଗୋଟେ ଅଠାବନ ପରଠାରୁ ଆମର ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି ଯାହା ନରକ ଚତୁର୍ଦ୍ଦଶୀ ନାମେ ବିଖ୍ୟାତ ଯମଦେବତାଙ୍କର ଦୁଇଟି ରୂପ ପ୍ରଥମେ ଧର୍ମ ଦେବତା ତାପରେ ନରକ ଦେବତା ବା ମୃତ୍ୟୁ ଦେବତା ବା ପ୍ରେତ ଦେବତା ଏହି କାର୍ତ୍ତିକ ମାସରେ ଯମଦେବତାଙ୍କୁ ଦୁଇ ଦିନ ଦୀପଦାନ କରାଯାଏ ଧର୍ମ ଦେବତା ଭାବରେ ଧନ ତ୍ରୟୋଦଶୀ ଦିନ ଯମରାଜାଙ୍କୁ ଦୀପଦାନ କରାଯାଏ ତାଙ୍କୁ ପୂଜା କରାଯାଏ ଆଉ ନର୍କ ଦେବତା ବା ମୃତ୍ୟୁଦେବତା ଭାବରେ ତାଙ୍କୁ ନରକ ଚତୁର୍ଦ୍ଦଶୀ ବା ଧନତେରସ୍ ପର ଦିନ ପୂଜା କରାଯାଏ ଅକାଳ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଦୁର୍ଘଟଣା କିମ୍ବା ସ୍ୱାସ୍ଥ୍ୟଗତ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଧର୍ମ ଦେବତା ବା ଯମଦେବତାଙ୍କୁ ବିଶେଷ ଭାବରେ ପୂଜା କରାଯାଏ ଏବଂ ଦୀପଦାନ କରାଯାଏ ଏବେ ଆସନ୍ତୁ ଜାଣିବା ଧନତେରସ ଦିନ ଆମେ କିପରି ପୂଜା କରିବା ଏବର୍ଷ ଧନତେରସ ନଭେମ୍ବର ମାସ ଦଶ ତାରିଖ ଦିନ ବାରଟା ଛତିଶରୁ ଆରମ୍ଭ ହେଉଛି ତେଣୁ ଧନ ତ୍ରୟୋଦଶୀ ତିଥିରେ ଆମର ପୂଜା ଆରମ୍ଭ ହେବ ଧନତେରାସରେ ମହାଲକ୍ଷ୍ମୀଙ୍କ ପୂଜା ଆଉ ଧନବନ୍ତରୀଙ୍କ ପୂଜା ଶ୍ରୀ ଗଣେଶଙ୍କ ପୂଜା ଏଇସବୁ ଦିନ ବାରଟା ଛତିଶ ପରଠାରୁ ନଭେମ୍ବର ମାସ ଦଶ ତାରିଖ ଦିନ ବାରଟା ଛତିଶ ପରଠାରୁ ଆରମ୍ଭ ହେବ ଯମଦେବତାଙ୍କର ପୂଜା ସନ୍ଧ୍ୟା ପରେ ଆରମ୍ଭ ହେବ ଯଦି ନଭେମ୍ବର ମାସ ଦଶ ତାରିଖରେ ଆପଣ ପୂଜା କରିପାରିନାହାନ୍ତି ତାହେଲେ ନଭେମ୍ବର ମାସ ଏଗାର ତାରିଖ ଦିନ ଗୋଟାଏ ଅଠାବନ ଭିତରେ ଆମର ଧନତେରସର ପୂଜା ସରିଯିବା ଦରକାର ଧନତେରସ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଣ୍ଡ ଧୋଇ ଗାଧୋଇ ଶୁକ୍ଳ ଲୁଗା ବା ଧୁଆ ଲୁଗା ପିନ୍ଧି ଆମେ ପୂଜା ଆରମ୍ଭ କରିବା ଯେଉଁ ଜାଗାରେ ଠାକୁରଙ୍କୁ ବସାଯିବ ସେଇ ଜାଗାକୁ ଟିକେ ଗଙ୍ଗା ପାଣି ଛିଞ୍ଚି ଲିପିଦେବା ବା ପୋଛି ଦେବା ତାପରେ ଆମେ କଳସ ସ୍ଥାପନା କରିବା ପ୍ରଥମେ ଚଟାଣରେ ପଞ୍ଚମୁରୁଜାରେ ଗୋଟିଏ ଝୋଟି ପକାଇବା ସେ ଝୋଟି ଉପରେ କିଛି ଧାନ ବା ଅରୁଆ ଚାଉଳ ରଖି ଆମେ ତା ଉପରେ ପୂର୍ଣ୍ଣକୁମ୍ଭ କଳସ ଜଳରେ ଖଣ୍ଡେ ହଳଦୀ ଅକ୍ଷତ ଫୁଲ ଗୋଟେ କଏନ୍ ଏହିସବୁ ଜିନିଷ ପକାଇ ଆମେ କଳସ ବସେଇବା ଆମ୍ବଟାଳ ରଖିବା ତା ଉପରେ ପଇଡ଼ ବା ନଡ଼ିଆ ରଖିବା ପଇଡ଼ ବା ନଡ଼ିଆ ନଥିଲେ ଗୁଆଟିଏ ରଖି ସେ ଗୁଆରେ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଦେଇ ପଞ୍ଚଦେବତାଙ୍କୁ ଆବାହନ କରି ପୂଜା କରିବା ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରିବା ଓ ଗଙ୍ଗ ଗଣପତଏ ନମହକାଇ ହାତରେ ଅକ୍ଷତ ଏବଂ ଫୁଲ ଧରି କଳସ ଉପରେ ପକାଇ आम ठाकुर जुहार हवा ताप ओं नम शिवाय कह शिव को जुहार हवा ताप दुर्गा देव नम कह माँ दुर्गा जुहार हेताप ओं सूर्याय नम कह सूर्यदेवता को जुहार हवा ताप नमो श्री भगवते वासुदेवाय कही श्री विष्णु को जुहार हे ପ୍ରତିଥର ପଞ୍ଚଦେବତାଙ୍କର ନାମ ଉଚ୍ଚାରଣ କରି ପ୍ରତିଥର ଫୁଲ ଏବଂ ଅକ୍ଷତ କଳସ ଉପରେ ଟିକେ ଟିକିଏ ପକାଇ ଆମେ ଜୁହାର ହେବା ତାପରେ ଦୀପ ଧୂପ ଜଳେଇ ଠାକୁରଙ୍କୁ ଆଳତି କରିବା ଏହି ଧନତେରସ ଦିନ ତା ପୂର୍ବରୁ ଘର ପାଇଁ କିଛି ସୁନା ଜିନିଷ ବା ରୂପା ଜିନିଷ ସୁନା ରୂପା ନହେଲେ ବି ଠାକୁରଙ୍କର କିଛି ପିତ୍ତଳ ବାସନ ବା କିଛି ଛୋଟ ଗିନା ବା ଚାମଚ ଗୋଟିଏ କିଣି ପ୍ରଥମେ ମାଙ୍କ ପାଖରେ ପୂଜାରେ ଲଗାଇ ତାକୁ ବ୍ୟବହାର କରିବା ପୂଜା କରିବା ପାଇଁ ମହାଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ପିତ୍ତଳମୂର୍ତ୍ତି ଥିଲେ ଭଲ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ଆମେ ପୂଜା କରିବା ଆଉ ଧନୁଅନ୍ତରୀଙ୍କ ପାଇଁ ଯଦି ଧନୱନ୍ତରୀଙ୍କ ଫଟୋ ଅଛି ତାହେଲେ ତାକୁ ପୋଛି ଆମେ ପୂଜା କରିବା ନହେଲେ ପାନ ଉପରେ ଗୁଆଟିଏ ରଖି ଆମେ ଧନୱନ୍ତରୀଙ୍କ ନାଁରେ ପୂଜା କରିବା ଆଉ ସେହିପରି ଯମଦେବତାଙ୍କ ମଧ୍ୟ ପୂଜା କରାଯାଏ ଚାଉଳ ଉପରେ ଗୁଆଟିଏ ରଖି ପୂଜା କରାଯାଏ ଏହି ସମସ୍ତ ଦେବତାଙ୍କ ପାଇଁ ଆମେ ଗୋଟିଏ କଳସ ବସେଇବା ଠାକୁରଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରି ସାରିଲା ପରେ ଆଳତି କରିବା ଆଳତି କରିସାରିଲା ପରେ ଆମେ ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର মন্ত্ৰ পঢ়ি আমি পুষ্পাঞ্জলি দবা তাৰপৰা আমি ঠাকুৰক ভোগ লগাই মাহলক্ষ্মী পাখেৰে কৌডিটি ৰখি পূজা কৰিব এইদিন কৌডি পূজা কলে বহুত শুভ হৈ থাকে মহী এখন ফল এঠা ভোগ কৰা এইদিন কিছু মিঠা ভোগ কলে ବର୍ଷ ସାରା ଜୀବନସାରା ସୁଖ ସମୃଦ୍ଧି ମିଳେ ବୋଲି ବିଶ୍ୱାସ କରାଯାଏ ଏବଂ ଜୀବନ ବହୁତ ଖୁସିରେ କଟେ ବୋଲି ବିଶ୍ୱାସ କରାଯାଏ ଧନୱନ୍ତରୀଙ୍କ ପାଖରେ ଫଳ ଏବଂ ମିଠା ଭୋଗ ସହିତ କିଛି ଆୟୁର୍ବେଦିକ ଜିନିଷ ଯେମିତି ଲବଙ୍ଗ ହେଲା କିମ୍ବା କଦଳୀରେ ମହୁ ପକାଇ ଚକଟି କିଛି ଭୋଗ ହେଲା ଏହିପରି ଭୋଗ କରାଯାଏ ଦେବତା ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ପ୍ରତିଷ୍ଠାତା ସେ ହେଉଛନ୍ତି ନାରାୟଣଙ୍କର ଅଂଶ ଅବତାର ଜୀବନ ସାରା ନିରୋଗ ସୁସ୍ଥ ସବଳ ରହିବା ପାଇଁ ଆମେ ଏହି ଧନତେରସରେ ଧନ୍ୱନ୍ତରୀଙ୍କୁ ପୂଜା କରିଥାଉ ଧନୱନ୍ତରୀଙ୍କ ଅପାର କରୁଣାରୁ ଆୟୁର୍ବେଦର ସୃଷ୍ଟି ହୋଇଛି ବର୍ଷ ସାରା ଧନର ଅଭାବ ନ ରହିବା ପାଇଁ ଆର୍ଥିକ ସମସ୍ୟା ଦୂର ହେବା ପାଇଁ ଏହି ଧନତେରସ ଦିନ ମହାଲକ୍ଷ୍ମୀ ଶ୍ରୀ ଗଣେଶ ଏବଂ ଧନର ଦେବତା କୁବେରଙ୍କୁ ପୂଜା କରାଯାଏ ଏବଂ ତାଙ୍କର ଆଶୀର୍ବାଦ ନିଆଯାଏ ଅକାଳ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଏହି ଧନତେରସ ଦିନ ଆମେ ଯମଦେବତାଙ୍କୁ ପୂଜା କରିଥାଉ ସନ୍ଧ୍ୟା ପରେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦକ୍ଷିଣ ଦିଗକୁ ମୁହଁ କରି ସୋରିଷ ତେଲ ବା ରାଶି ତେଲରେ ଦୀପଟିଏ ଜଳାଯାଏ ଧନତେରସ ପରଦିନ ନରକ ଚତୁର୍ଦ୍ଦଶୀ ଏହି ନରକ ଚତୁର୍ଦ୍ଦଶୀ ଏହି ବର୍ଷ ନଭେମ୍ବର ମାସ ଏଗାର ତାରିଖ ଦିନ ଗୋଟାଏ ଅଠାବନ ପରେ ଆରମ୍ଭ ହେଉଛି ଏହି ଦିନ ସନ୍ଧ୍ୟାରେ ଚତୁର୍ଦ୍ଦଶୀ ତିଥି ଥିବାରୁ ସନ୍ଧ୍ୟାରେ ନରକ ଚତୁର୍ଦ୍ଦଶୀ ପୂଜା ଆରମ୍ଭ ହେବ ଏହି ଦିନ ସନ୍ଧ୍ୟାରେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଆମର ପୂଜା କରାଯିବ ଏବେ ଆସନ୍ତୁ ଜାଣିବା ନରକ ଚତୁର୍ଦ୍ଦଶୀରେ ଆମେ ଧର୍ମ ଦେବତା ଯମଦେବତାଙ୍କୁ କିପରି ପୂଜା କରିବା ଧନତେରସ ଦିନ ଧର୍ମ ଦେବତା ଭାବରେ ଯମଦେବତାଙ୍କୁ ପୂଜା କରାଯାଏ କିନ୍ତୁ ନରକ ଚତୁର୍ଦ୍ଦଶୀ ଦିନ ପ୍ରେତ ଦେବତା ବା ମୃତ୍ୟୁ ଦେବତା ଭାବେ ଯମଦେବତାଙ୍କୁ ପୂଜା କରାଯାଏ ପୂଜା ଘର ବାହାରେ କରାଯାଏ ଗୋଟିଏ ପିଢ଼ାକୁ ଧୋଇ ତା ଉପରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କି ଟିକିଏ ଅରୁଆ ଚାଉଳ ତା ଉପରେ ରଖି ତା ଉପରେ ଗୋଟିଏ ଚତୁର୍ମୁଖୀ ଦୀପ ରଖାଯାଏ ସେଇ ଦୀପକୁ ଆପଣ ମାଟିରେ ବନେଇ ପାରିବେ ନହେଲେ ଅଟାରେ ମଧ୍ୟ ବନାଇପାରିବେ ସେହି ଚତୁର୍ମୁଖୀ ଦୀପରେ ଚାରୋଟି ବଳିତା ଚାରି ମୁହଁରେ ରଖାଯାଏ ସେଥିରେ ସୋରିଷ ତେଲ ବା ରାଶି ତେଲ ଦେଇ ଜଳାଯାଏ ଦକ୍ଷିଣ ଦିଗକୁ ମୁହଁ କରି ଏହି ଦୀପ ଜଳାଯାଏ ଏହି ସମୟରେ ଘରର ମୁଖ୍ୟ ଯେ ଗୃହସ୍ଥ ବା ଗୃହିଣୀ ସେ ଗୋଟିଏ ଧଳା ଫୁଲକୁ ହାତରେ ଧରି ମୁଣ୍ଡରେ ଲଗାଇ ପ୍ରାର୍ଥନା କରିବେ ହେ ଯମ ଦେବତା ଆପଣଙ୍କ କୃପାରୁ ମୋ ଉପରେ କିମ୍ବା ମୋ ପରିବାର ଉପରେ ମୋ ଘର ଉପରେ କୌଣସି ସଙ୍କଟ ନ ଆସୁ ଆପଣଙ୍କ ଅପାର କରୁଣାରୁ ମୋତେ ଏବଂ ମୋ ପରିବାରକୁ କେବେ ହେଲେ ଅକାଳ ମୃତ୍ୟୁ ସ୍ପର୍ଶ ନକରୁ ଏହା କହି ଯମଦେବତାଙ୍କୁ ପ୍ରଣାମ କରି ଫୁଲଟିକୁ ଦୀପ ପାଖରେ ରଖାଯାଏ ଏହିପରି ଯମଦେବତାଙ୍କୁ ଦୀପଦାନ କରାଯାଏ ଏହି ଦୀପ ଲିଭିଯିବା ପରେ ତା ପରଦିନ ଆମେ ଏହି ଦୀପକୁ ପାଣିରେ ବିସର୍ଜନ କରିଦେବା ବିସର୍ଜନର ସୁବିଧା ନଥିଲେ କଦଳୀ ଗଛ ମୂଳେ ମାଟି ତଳେ ପୋତିଦେବା ଫ୍ରେଣ୍ଡସ୍ ଏହା ଥିଲା धन तेरस जमदीप दान नरक चतुर्दशी र पूजा विधि आशाकुँछ वीडियो भल भिडियो लाइक लके अधिक अधिक सेयर गरे मो चैनल को सब्सक्राइब भुलबे नै पहिले देखाहो वीडियो रे रहिलि धन्यवाद